ଟାଙ୍କିକୋଟ ପୂର୍ବତନ ପ୍ରଧାନ ଶିକ୍ଷକ ଦିନମଣି ବେହେରାଙ୍କ ଦେହାନ୍ତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁର ପଞ୍ଚାୟତ କପାସପଡ଼ା ଗ୍ରାମର ସୁନାମଧନ୍ୟ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦିନମଣି ବେହେରାଙ୍କ ଗତ ରାତି 9:30ରେ ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି ପିପିଳିଆ ଏବଂ ମଲ୍ଲିପୋଷି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଅବସର ନେଇଥିଲେ। ସେ ଜଣେ ସୁକବି, ସୁବକ୍ତା, ସୁସାହିତ୍ୟିକ ଏବଂ ଜଣେ ପାଲାଗାୟକ ଭାବେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ତାଙ୍କର 2 ପୁଅ ଏବଂ 2 ଝିଅ ସମେତ ପରିବାରବର୍ଗ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଆଜି ଶବ ସତ୍କାର କରାଯାଇଛି। ବିର ରିପୋର୍ଟ, କେଡି ନ୍ୟୁଜୁଡ଼ିଆ। गाड़ी गाड़ी गाड़ी।